हेलो गाइस, जय श्री राम, जय जगन्नाथ। ମୁଁ ଆପଣଙ୍କ ରଶ୍ମିଲା ଗୁମ୍ବେର and welcome to my channel। ଆଚ୍ଛା, ସବୁ କଥା ଠିକ ଅଛି। ମୋର ଲାଷ୍ଟ ଭିଡିଓକୁ ଦେଖିଥିଲେ, ବହୁତ ଭ୍ୟୁ ଦେଇଥିଲେ, ସେଥିପାଇଁ ଧନ୍ୟବାଦ ଆପଣ ମାନଙ୍କୁ। ଆଜି ଆମେ ନା ବ୍ୟାକ୍ ଟୁ ହିଷ୍ଟ୍ରି। ଆଚ୍ଛା, ଗେସ୍ କରନ୍ତୁ ତ, ଜଣେ ସୋକଲ୍ଡ ରାଜା ନେମ୍ ଇଜ ଆଲେକ୍ଜାଣ୍ଡର। ଜାଣିଛ, ଆପଣ ମାନେ ତ ଆଲେକ୍ଜାଣ୍ଡରକୁ ଜାଣି ହିଁ ଥିବେ, ଯେ ୱାର୍ଲଡ ଜିତିଥିଲେ। ଯେମିତିକା ଏସିଆ ମାଇନର, ସିରିଆ, ଲେବନନ, ଇଜିପ୍ଟ, ଇରାକ, ପୂର୍ବରୁ ଥିଲା ମେସୋପୋଟାମିଆ, ଇରାନ, ଏଇଭଳି ଆଫଗାନିସ୍ତାନ, ଏଇଭଳିଆ ସବୁ ଦେଶ ମାନଙ୍କୁ ଜିତିକି ଆସିଥିଲା। ପୁଣି ଏମିତି କଣ ହେଇଥିଲା ଯେ ଭାରତର ଗୋଟେ ଛୋଟ ଦେଶର ରାଜାର ବୀରତ୍ୱରେ ଖୁସି ହୋଇ ପଳେଇଥିଲା। ମତେ ତ କିଛି ନା କିଛି ଗଡବଡ ଲାଗୁଛି। ଗୋଟେ ଥର କେବେ ଟ୍ରାଏ କରିଛନ୍ତି ନା? ଆମକୁ ଏନସିଆରଟି ବୁକ୍ ଯାହା ପଢେଇ ଦେଲା ଆମେ ସେଇଥିରେ ଖୁସି ହେଇଗଲେ, ହଁ ପଢିଦେଲେ ଜାଣିଦେଲେ, ଭାଇ ହଁ ଏତିକି। କିଛି ତ ଥିବ ନା। ସମଥିଙ୍ଗ ଇଜ happened। So back to history। ସିମ୍ପଲ ଆଣ୍ଡ ସିମ୍ପଲ ମୁଁ ଆପଣଙ୍କୁ ଆକ୍ଚୁଆଲ ଫ୍ୟାକ୍ଟ ହିଁ କହିବି। ଠିକ ଅଛି। ଆକ୍ଚୁଆଲ ଫ୍ୟାକ୍ଟ ହେଉଛି ପୋରସ କେବେ ଯୁଦ୍ଧରେ ହାରି ନାହାନ୍ତି, ଆଲେକ୍ଜାଣ୍ଡର ଯୁଦ୍ଧରେ କେବେ ଜିତି ନାହାନ୍ତି। ଏଇଟା ସବୁବେଳେ ମାଇଣ୍ଡରେ ରଖନ୍ତୁ। କାରଣ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଯୁଦ୍ଧରେ ହଉଛି ସାହସ, ବୀରତ୍ୱ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ମୋରାଲିଟି। ଯୋଉ ମୋରାଲିଟି ଆଲେକ୍ଜାଣ୍ଡର ହରାଇ ବସିଥିଲା। ରିଜନ କଣ ଜାଣିଛନ୍ତି? ଗୋଟେ ଛୋଟ ଦେଶର ରାଜା, ସେ ତାର 60% ସେନାକୁ ଡେଷ୍ଟ୍ରୟ କରିଦେଇଥିଲେ। ତାର ଏ ଦେଶର ଯୋଉ ଜଳବାୟୁ ତାକୁ ପଛକୁ ଘୁଞ୍ଚେଇବାରେ ବାଧ୍ୟ କରିଦେଇଥିଲା। ତାର ଯେ ଫେଭରାଇଟ ଘୋଡା, ଯାହା ମାନେ ଛୋଟବେଳୁ ଯାହା ସାଙ୍ଗେ ସେ ବଢି ଆସିଥିଲା ଏବଂ ସବୁ ଯୁଦ୍ଧକୁ କଙ୍କର କରିଥିଲା, ସେଥିରେ ବି ସେ ମରିଯାଇଥିଲା। ଏଇ ସବୁ ମୋରାଲିଟି ଜିନିଷ ନା ତାକୁ ବାଧ୍ୟ କରିଦେଇଥିଲା କି ଚାଲ ଆମେ ଫେରିଯିବା, ଆଉ ଲଢି କରିପାରିବା ନାହିଁ। ଆହୁରି ବି କେତେଟା ଜିନିଷ ଅଛି। ପୁରୁଙ୍କର ସେନା ନା ଫାଷ୍ଟ ଟାଇମ ସେ ଦେଖିଲା, ଯେତେବେଳେ ପୁରୁଙ୍କ ସେନା ସହ ଲଢିଲା, ଫାଷ୍ଟ ଟାଇମ ଦେଖିଲା ଯେ ୱାର ଏଲିଫାଣ୍ଟ କେମିତି। କାହିଁକିନା ୱାର ଏଲିଫାଣ୍ଟ ସେ କେବେ ଦେଖି ହିଁ ନଥିଲା। ଇସ୍ ଟାଇପ ର ୱାର ଏଲିଫାଣ୍ଟ ଥିଲେ କି ତାର ଘୋଡାର ଯେତେକ ଘୋଡା ଲୋକ ମାନେ ଚାଳକ ଥିଲେ ସମସ୍ତଙ୍କୁ ଧ୍ୱଂସ କରିଦେଇଥିଲେ। ଆଣ୍ଡ ଆଟ ଦ ଏଣ୍ଡ ରେ ସିଏ ବହୁତ ଥକି ଯାଇଥିଲା। ଯେତେବେଳେ ତା ସେନାକୁ କହିଲା କି ଆମେ ହାରି ଯାଇଥିଲା, ହାରିବା ପରେ ଫେରି ଯାଇଥିଲା, ବଟ ପୁଣି କହିଲା କି ଚାଲ ଆମେ ଆଉଥରେ କଙ୍କର କରିବା। ବଟ ଆଉ ତ ସେନା ମାନଙ୍କର ପେସେନ୍ସ ହିଁ ନଥିଲା ଲଢିବା ପାଇଁ, ସେଥିପାଇଁ ସେ ଫେରି ଯାଇଥିଲେ। ନା କି ପୋରସକୁ ବନ୍ଦୀ କରିଦେଲେ, ପୋରସକୁ ପଚାରିଲେ କି ତମ ବୀରତ୍ୱ କୁହ, ତମ ବୀରତ୍ୱ ଦେଖିକି ମୁଁ ଖୁସି ହେଇଗଲି, ସେମିତି କିଛି ବି ହେଇନି। ଆପଣ ଗୋଟେ ନିଜେ ଭାବନ୍ତୁ, ସିମ୍ପଲ ଜିନିଷ। ଗୋଟେ ଆକ୍ରାନ୍ତ ଯେ ସବୁ ଦେଶକୁ ଜିତିକି ଆସିଛି ଏବଂ ସେ ଜିତିବା ସହ ସେ ରାଜା ମାନଙ୍କର ମୁଣ୍ଡ କାଟିକି ପାହାଡ ବନେଇ ଦେଇଛି। ସେ ଲୋକ ପୁଣି ଗୋଟେ ଦେଶ, ତାର ଯେ ଫେଭରେଟ ଘୋଡାକୁ ମାରିଦେଲା, ତାର ସ୍ୱପ୍ନ, ଇଚ୍ଛା, ଆକାଂକ୍ଷା ସବୁ କିଛି ମାରିଦେଲା। ତାକୁ ସେ ପାଖରେ ପାଇବ, କହିବ ଯା ଭାଇ ଯା, ମୁଁ ତ ଛାଡି ଦଉଛି, ତୁ ଯୁଦ୍ଧ ଜିତିଗଲୁ, ଯା, ତୋର ସବୁ କିଛି ତୋ ନାଁରେ ମୁଁ କରିଦଉଛି, ତୋ ରାଜ୍ୟ ତୋ ନାଁରେ କରିଦଉଛି। ଏଇଟା ଆପଣଙ୍କୁ ପସିବଲ ଲାଗୁଛି? ଜମା ନୁହେଁ। ଆମକୁ ଲେଫ୍ଟିଷ୍ଟ ପ୍ରପୋଗେଣ୍ଡା ଆମକୁ ସବୁ ପଢିଆ ଯାଇଛି, ଯୋଉଟା ଏନସିଆରଟି ବୁକ୍ ରେ ପଢିଆ ଯାଇଛି। ଏବେ ବି ଆପଣ ଗୋଟେ ଛୋଟ ଜିନିଷଟେ ମୁଁ କହୁଛି, ମୁଁ ମୋର ସାନ ଭାଇ କି ପଚାରିଲି, କହ ଆଲେକ୍ଜାଣ୍ଡର ଜିତିଲା ନା ପୁରସ ଜିତିଲା? ସେ କହୁଛି କେହି ଜିତି ନାହାନ୍ତି, ବଟ ପୋରସକୁ ବନ୍ଦୀ କରିଦେଲା, ତାପରେ ଆଲେକ୍ଜାଣ୍ଡର କହିଲା କହ ତମ ବୀରତ୍ୱର କାହାଣୀ। ଏଇଭଳି ଆମର ଜେନେରେସନ ମାନେ ବୀରତ୍ୱର କାହାଣୀ ଆମକୁ ପଢୁଛନ୍ତି, ଆମ ହିଷ୍ଟ୍ରି ଆମକୁ ରଙ୍ଗ ପଢିବା ଯାଇଛି। ଠିକ ଅଛି, ନଟ ଓନଲି ଆଲେକ୍ଜାଣ୍ଡର ପୋରସର ଷ୍ଟୋରି। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡିଓ ଆଣିବାକୁ ଯାଉଛି, ଯୋଉ ଭିଡିଓରେ ଆପଣଙ୍କୁ ପୁରା ଫ୍ୟାକ୍ଟ ବି ଦେବି, ଆଉ ଆପଣଙ୍କର ଆଇଡିଆ ବି ଆସିଯିବ ଯେ ଆକ୍ଚୁଆଲି ଏଟା ମୁଁ ରଙ୍ଗ କହୁଛି କି ରାଇଟ କହୁଛି, ମୋ ଫ୍ୟାକ୍ଟ ଗଲତ ଅଛି କି ରାଇଟ ଅଛି। ଠିକ ଅଛି, ଆଜି ପାଇଁ ଏତିକି। ନେକ୍ସଟ ଭିଡିଓକୁ ୱେଟ୍ କରନ୍ତୁ, ବହୁତ ବଢିଆ ଭିଡିଓଟେ ମୁଁ ଆଣିବି। ନମସ୍କାର, ଜୟ ଜଗନ୍ନାଥ।